ପିଲାମାନେ ଆଜି ଆମେ ଦେଖିବା କୋଷର ପ୍ରକାର ଭେଦ। ତ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଜୀବ ସବୁ ଅଛନ୍ତି। କେତେକ ଏକକୋଷ ଆଉ କେତେକ ବହୁକୋଷୀ, ବିଭିନ୍ନ ଆକୃତିର ବିଭିନ୍ନ ଆକାରର ଜୀବ ଅଛନ୍ତି। ଦେଖ ପିଲେ, ଛୋଟରୁ ବଡ଼ ଆରମ୍ଭ କରି ସମସ୍ତେ ବିଭିନ୍ନ ପ୍ରକାର ଆକୃତିର ଜୀବ ଅଛନ୍ତି। ବଡ଼ ଜୀବ, ଛୋଟ ଜୀବ, ଏଭଳି ବିଭିନ୍ନ ପ୍ରକାର ଜୀବ ସବୁ ଅଛନ୍ତି। ଶୁଆ, ଜିରାଫ କେତେ ଡେଙ୍ଗା, ତା ମାନେ ନୁହେଁ ଯେ ତାଙ୍କର ବଡ଼ କୋଷ, ଛୋଟ ଜୀବମାନଙ୍କ ଛୋଟ କୋଷ, ସେମିତି ନୁହେଁ, କିନ୍ତୁ ତାଙ୍କର କୋଷର ସଂଖ୍ୟାରେ ପାର୍ଥକ୍ୟ ଥାଏ। କୋଷର ସଂଖ୍ୟା ଦେଖ, ଆମର ଦେଖିବା ଏଇଟା, ଇଏ ହେଉଛି ଏମିବା, ଇଏ ହେଉଛି ଆମର ମନୁଷ୍ୟ ହେଲା। ଏମିବା ପିଲେ ଗୋଟିଏ କୋଷ, ତେଣୁ ତାକୁ ଏକକୋଷ ଜୀବ କହନ୍ତି। ଇଏ ହେଉଛି ବହୁକୋଷ ଜୀବ, ତାର ବହୁତ କୋଷ ଅଛି। ଦେଖ ପିଲେ, ରକ୍ତକୋଷ, ମାଂସପେଶୀ କୋଷ ଏସବୁ। ତ ଏମିବା ଦେଖ ପିଲେ, ଏମିବା କ'ଣ କରେ, ଯେହେତୁ ଏମିବା ଏକକୋଷୀ ପ୍ରାଣୀ, ତେଣୁ ତାର ସବୁତକ କାର୍ଯ୍ୟ, ଖାଦ୍ୟ ହଜମରୁ ଧରିକିରି ଖାଦ୍ୟ ମାନେ ବହିଷ୍କରଣ ପର୍ଯ୍ୟନ୍ତ, ବର୍ଜ୍ୟବସ୍ତୁର ବହିଷ୍କରଣ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହୁଏ। ଏଇଭଳି ଆଉ କିଛି ଜୀବ ଅଛନ୍ତି, ଆମର ପାରାମେସିୟମ୍ ଆଉ ଏଗୁଲିନା। ଦେଖ ପିଲେ, ପାରାମେସିୟମ୍ ଆଉ ଏଗୁଲିନା ଚିତ୍ର ଆମର ଅଛି। ପାରାମେସିୟମ୍ ଏଗୁଲିନା, ଏ ଏକକୋଷୀ ଜୀବ। ତ ମନୁଷ୍ୟ ହେଲା ପିଲେ ବହୁକୋଷୀ ଜୀବ, କାରଣ ମନୁଷ୍ୟ ଶରୀର ବହୁତ ଗୁଡ଼ିଏ କୋଷରେ ତିଆରି। ରକ୍ତକୋଷ, ତାପରେ ମାଂସପେଶୀ କୋଷ, ଚର୍ବି ଯେଉଁ କୋଷ ଆମର ଫ୍ୟାଟ୍ ସେଲ୍, ଏସବୁ ଆମର ବହୁତ ଗୁଡ଼ିଏ କୋଷ ଅଛି। ତେଣୁ ସେଥିପାଇଁ ତା'ର ବହୁତ ଅଙ୍ଗ ଅଛି। ନର୍ଭସ୍ ସିଷ୍ଟମ୍ ହେଉ, ରେସ୍ପିରେଟରୀ ସିଷ୍ଟମ୍ ହେଉ, ହେଲା, ସ୍ନାୟୁକୋଷ ହେଉ, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ ବିଭିନ୍ନ ପ୍ରକାର ଅଙ୍ଗ ଦ୍ୱାରା ସମ୍ପାଦିତ ହୁଏ। କୁକୁର, ବିଲେଇ ଏମାନେ ମଧ୍ୟ ବହୁକୋଷୀ ଜୀବ। ଦେଖ, ଏମିବା ଏକକୋଷୀ, ଆମ ଶରୀର ମନୁଷ୍ୟ ହେଲା ବହୁକୋଷୀ। ତ ଏସବୁ ଦେଖୁଛ, ଯେଉଁ ଆମର ଦେଖ, ଆମର ଯେଉଁ ନର୍ଭ ସେଲ୍ ଲେଖା ହେଇଛି, ନର୍ଭ ସେଲ୍ ଅର୍ଥ ସ୍ନାୟୁକୋଷ। ଆମର ସ୍ନାୟୁକୋଷ ରହିଛି, ତାପରେ ଏଇଟା ହେଉଛି ସ୍ନାୟୁକୋଷର ଗୋଟେ କୋଷପିଣ୍ଡ। ଦେଖୁଛ, ଏଇଟା ହେଉଛି ଆମର କ'ଣ ନା ଚର୍ବି କୋଷ, ଯେଉଁ ଆମର କୁହନ୍ତି ଫ୍ୟାଟ୍ ସେଲ୍ ବା ସ୍ନେହସାର। ଏଇଟା ହେଉଛି ଆମର ଲୋହିତ ରକ୍ତକଣିକା, ରକ୍ତକୋଷ ଗୋଲ ଗୋଲ ଅଛି। ଏଇଟା ହେଉଛି ଆମର କ'ଣ ମାଂସପେଶୀ କୋଷ। ଏଇଟାର କହନ୍ତି ତାକୁଡ଼ି ଆକୃତିର ବୋଲି କହନ୍ତି, ଦୀର୍ଘଯୁକ୍ତ ତାର କୋଷ ଗୁଡ଼ା ସବୁ ମାଂସପେଶୀ କୋଷ। ଏ ହେଉଛି ଆମର ସ୍ନାୟୁକୋଷ, ଯିଏ ସବୁ ଖବର ନେଇ ମସ୍ତିଷ୍କକୁ ପହଞ୍ଚେ। ଏସବୁ ଛାଡ଼ିଦେଲେ ଆଉ କିଛି କୋଷ ଅଛି ପିଲେ, ତାର ବିଭିନ୍ନ ଆକୃତି ଦେଖ। ଯେଉଁ ବାଁ ପଟେ ଦେଖୁଛ ଆମର ଅଛି, ହେଉଛି ଆମର ଶୁକ୍ରାଣୁ, ଇଏ ଗୋଟେ କୋଷ। ଡାହାଣ ପଟ ହେଉଛି ଆମର, ଏଇଟା ହେଉଛି ଆମର ବାଁ ପଟେ ଯେଉଁ ଶୁକ୍ରାଣୁ, ମାନେ ଗୋଟେ ବହୁତ ଛୋଟ କୋଷଟେ, ବହୁତ ଛୋଟ କୋଷ, ଅତି କ୍ଷୁଦ୍ର। ଏଇଟା ହେଉଛି ଆମର କ'ଣ ନା ସ୍ନାୟୁକୋଷ, ବହୁତ ଦୀର୍ଘାକାୟ, ମାନେ ଇଏ ବହୁତ ଦୀର୍ଘ ଲମ୍ବାଯୁକ୍ତ ସ୍ନାୟୁକୋଷ, ଦୀର୍ଘାକାୟ ସ୍ନାୟୁକୋଷ। ଇଏ ହେଉଛି ଆମର ବିଭିନ୍ନ ପ୍ରକାର କୋଷର ଦେଖିଲ ଆକୃତି। ପିଲେ, ତା ମାନେ ନୁହେଁ ଯେ ହାତୀ ଗୋଟେ ବଡ଼ ଜୀବ, ତାର ବଡ଼ କୋଷ ଅଛି, ନାହିଁ, ସେମିତି ନୁହେଁ, ତାର ମଧ୍ୟ ଛୋଟ ଛୋଟ କୋଷ ରହିଛି।